ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ବ୍ରଜେନ୍ଦ୍ର ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ। ବନ୍ଧୁଗଣ, ଆପଣମାନେ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହିପରି ଭାବରେ ଭିଡ଼ିଓ ଗୁଡ଼ିକ, ନିଯୁକ୍ତି ଗୁଡ଼ିକର ପ୍ରଥମେ ଭିଡ଼ିଓ ଗୁଡ଼ିକ ପାଇବା ପାଇଁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସିଗଲା, ଆପଣମାନେ ଦେଖିପାରୁଥିବେ, ଏଠି ଦେଖିପାରୁଥିବେ ଆପଣମାନେ, ନିଜ ଗାଁରେ ନିଯୁକ୍ତି 2026। ଦଶମ ପାସ୍ କରିଥିବା ପିଲାଙ୍କ ପାଇଁ ଆସିଗଲା ଆପଣଙ୍କର ସୁବର୍ଣ୍ଣ ସୁଯୋଗ। ପରୀକ୍ଷା ନାହିଁ, ସିଧା ଭର୍ତ୍ତି ରହିଛି। ପୁଅ ଏବଂ ଝିଅ ଉଭୟ ଆବେଦନ କରିପାରିବେ। ବୟସ, ଦରମା, ଲୋକେସନ୍, ଭ୍ୟାକେନ୍ସି ପୋଷ୍ଟ, ଆବେଦନ ଆରମ୍ଭ ହୋଇଯାଇଛି। ଚାଲନ୍ତୁ, ଭିଡ଼ିଓଟିକି ସମ୍ପୂର୍ଣ୍ଣ ଭାବରେ ଦେଖିବା। ବନ୍ଧୁଗଣ, ଆପଣମାନେ ଯଦି ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଟେଲିଗ୍ରାମ ଗ୍ରୁପ୍ର, ସେହି ଲିଙ୍କ୍ରେ କ୍ଲିକ୍ କରିକି ବ୍ରଜେନ୍ଦ୍ର ସାର୍ ଅଫିସିଆଲ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଏହି ଟେଲିଗ୍ରାମ ଗ୍ରୁପ୍ରେ ନିଯୁକ୍ତିର ପିଡିଏଫ୍, ଆବେଦନ କରିବାର ଲିଙ୍କ୍, ସମ୍ପୂର୍ଣ୍ଣ ସୂଚନା ଗୁଡ଼ିକ ପାଇଯିବେ। ଆପଣମାନେ ନିଶ୍ଚିନ୍ତ ଭାବରେ ଜଏନ୍ ହେଇଯାଆନ୍ତୁ ବ୍ରଜେନ୍ଦ୍ର ସାର୍ ଅଫିସିଆଲ ଟେଲିଗ୍ରାମ ଗ୍ରୁପ୍। ବନ୍ଧୁଗଣ, ଚାଲନ୍ତୁ, ଭିଡ଼ିଓଟିକି ଆରମ୍ଭ କରିବା। ବନ୍ଧୁଗଣ, ଦେଖିପାରୁଥିବେ, ଆପଣମାନେ ଯଦି ଆପଣଙ୍କ ଜିଲ୍ଲାର ନିଯୁକ୍ତି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଜିଲ୍ଲାର ନାମଟି କମେଣ୍ଟ ସେକ୍ସନରେ ଲେଖନ୍ତୁ। ବିଜ୍ଞାପିତ ଅଞ୍ଚଳ ପରିଷଦ କେସିଙ୍ଗା ତରଫରୁ ଆସିଯାଇଛି ଆପଣଙ୍କର ବିଜ୍ଞପ୍ତି। ଦେଖିପାରୁଥିବେ, ଆପଣଙ୍କର ସରକାରଙ୍କ ରାଜ୍ୟ ସହରାଞ୍ଚଳ ଉନ୍ନୟନ ସଂସ୍ଥା ଏସ୍ୟୁଡିଏ, ଭୁବନେଶ୍ୱର, ପତ୍ର ସଂଖ୍ୟା ଆପଣଙ୍କର 5014 ସୁଡା। ଦେଖିପାରୁଥିବେ, ଆପଣଙ୍କର ରହିଛି 28/9/2021। ଆପଣଙ୍କର ଦେଖିପାରୁଥିବେ, ଜନ ସ୍ୱାସ୍ଥ୍ୟ ବିଭାଗ ଆପଣଙ୍କର ପଦବୀ ରହିଛି। ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧୀନସ୍ଥ ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀ ମାନଙ୍କୁ ଜଣାଇ ଦିଆଯାଉଛି ଯେ, ଏଇଟା ବନ୍ଧୁଗଣ କେବଳ ଆପଣଙ୍କର ସ୍ୱୟଂ ସହାୟକ ଗୋଷ୍ଠୀ ମାନେ ହିଁ ଆବେଦନ କରିପାରିବେ। କୌଣସି ଆପଣଙ୍କର ସାଧାରଣ ପୁଅ ଏବଂ ଝିଅ ଆବେଦନ କରିପାରିବେ ନାହିଁ। କେବଳ ଆପଣଙ୍କର ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ଆପଣମାନେ ଆବେଦନ କରିପାରିବେ। ଦେଖିପାରୁଥିବେ ଯେ ସ୍ୱୟଂ ସହାୟକ ଗୋଷ୍ଠୀ କୌଣସି ସଭ୍ୟା ନିମ୍ନଲିଖିତ ଯୋଗ୍ୟତା ଅନୁଯାୟୀ ଜନସ୍ୱାସ୍ଥ୍ୟ ବିଭାଗ କେସିଙ୍ଗାର ଜଳ କର ଆଦାୟ ନିମନ୍ତେ ଜଳ ସାଥୀ ଆବେଦନ କରିପାରିବେ। ଇଚ୍ଛୁକ ସ୍ୱୟଂ ସହାୟକ ଗୋଷ୍ଠୀ ଆପଣଙ୍କର ଦେଖିପାରୁଥିବେ, ନିର୍ଦ୍ଧାରିତ ଫର୍ମ ଏବଂ ଆବଶ୍ୟକ ପ୍ରମାଣପତ୍ର ସହ ପରିଷଦ କାର୍ଯ୍ୟାଳୟରେ ଆବେଦନ କରିପାରିବେ। ଆପଣଙ୍କର ଉକ୍ତ ଦରଖାସ୍ତଟି 12/3/2026 ପୂର୍ବରୁ, 5ଟା ପୂର୍ବରୁ ଆପଣମାନେ ଆବେଦନ କରିପାରିବେ। ବିଜ୍ଞାପିତ ଅଞ୍ଚଳ ପରିଷଦ ଆପଣଙ୍କର କେସିଙ୍ଗା କାର୍ଯ୍ୟାଳୟରେ ଉଦ୍ଦିଷ୍ଟ ବାକ୍ସରେ ପକାଇ ପାରିବେ। କୌଣସି ଦରଖାସ୍ତ ସିଧାସଳଖ ହାତରେ ଗ୍ରହଣ କରାଯିବ ନାହିଁ। ଆଉ ଆପଣଙ୍କର ଧାର୍ଯ୍ୟ ଦିବସ ଓ ସମୟ ପରେ କୌଣସି ଦରଖାସ୍ତ ଗ୍ରହଣ କରାଯିବ ନାହିଁ। ନିର୍ଦ୍ଧାରିତ ଫର୍ମଟି ବିଜ୍ଞାପିତ ଅଞ୍ଚଳ ପରିଷଦ କେସିଙ୍ଗା କାର୍ଯ୍ୟାଳୟରେ ଆପଣମାନେ ପ୍ରାପ୍ତ କରିପାରିବେ। ଦେଖିପାରୁଥିବେ, ଆପଣଙ୍କର ଜଳ ସାଥୀ ନିମନ୍ତେ ଆପଣଙ୍କର ଯୋଗ୍ୟତା, ଆବେଦନକାରୀଙ୍କ ବୟସ 18ରୁ ଆପଣଙ୍କର 45 ବର୍ଷ ମଧ୍ୟରେ ହେଇଥିଲେ ଆପଣମାନେ ଆବେଦନ କରିପାରିବେ। ତାର ଆପଣମାନେ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ହୋଇଥିବାର ଅଛି। ନୂତନ ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ। ନ୍ୟୁନତମ ଦଶମ ଶ୍ରେଣୀ, ଆପଣମାନେ ଦଶମ ପାସ୍ କରିଥିଲେ ଆବେଦନ କରିପାରିବେ। ତାର ଆପଣଙ୍କର 2 ବର୍ଷ ଧରି ସ୍ୱୟଂ ସହାୟକ ଗୋଷ୍ଠୀର ସକ୍ରିୟ ସଦସ୍ୟା, ଆପଣମାନେ ମହିଳାମାନେ ହିଁ ଆବେଦନ କରିପାରିବେ, ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟ ହୋଇଥିବେ। ଆବେଦନକାରୀଙ୍କର ନାମରେ ବ୍ୟାଙ୍କ ଖାତା ଓ ଆପଣଙ୍କର ଏଟିଏମ୍ କାର୍ଡ଼ ଥିବା ଆବଶ୍ୟକ। ଆବେଦନକାରୀଙ୍କ ନାମରେ ବ୍ୟକ୍ତିଗତ ସ୍ମାର୍ଟଫୋନ୍ ଥିବା ଆବଶ୍ୟକ। ଆବେଦନକାରୀଙ୍କ କୌଣସି ସରକାରୀ ଯୋଜନାରେ କାର୍ଯ୍ୟ କରୁନଥିବେ। ଆବେଦନକାରୀଙ୍କ ନାମରେ କୌଣସି ଅପରାଧିକ ମାମଲା କିମ୍ବା ରାଜନୈତିକ କାର୍ଯ୍ୟରେ ସମ୍ପୃକ୍ତ ନଥିବେ। ତାପରେ ଦେଖିପାରୁଥିବେ, ଆପଣଙ୍କର ସମ୍ପୂର୍ଣ୍ଣ ବିବରଣୀ ରହିଲା ଇଏ। ଯେଉଁମାନେ ଇଚ୍ଛୁକ ଅଛନ୍ତି, ଆପଣଙ୍କର ଆବେଦନ କରିପାରିବେ। ଆପଣଙ୍କର କଳାହାଣ୍ଡି ଜିଲ୍ଲାର କେସିଙ୍ଗାରେ ଆପଣଙ୍କର ଯେଉଁ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ରହିଛି, ଆପଣମାନେ ନିଶ୍ଚିନ୍ତ ଭାବରେ ଜଣାଇ ନେଇଯିବେ। ଦେଖିପାରୁଥିବେ, ଆପଣଙ୍କର ବିଜ୍ଞାପିତ ଅଞ୍ଚଳର ଯେଉଁ ଆପଣଙ୍କର ଆବେଦନ ପତ୍ରଟି, ଏଇ ପତ୍ରଟିକି ଆପଣମାନେ ପୂରଣ କରିବେ। ଆପଣଙ୍କର ନାଁ, ଆପଣଙ୍କର ଯାହା ଯାହା ସବୁ ଏଇଠି, ଆପଣଙ୍କ ସଭ୍ୟଙ୍କ ନାମ, ସଭ୍ୟ ସଭ୍ୟା କରୁଥିବା ଆପଣଙ୍କର ଅଞ୍ଚଳର ସମ୍ପୂର୍ଣ୍ଣ ଠିକଣା, ସଭ୍ୟାଙ୍କର ବୟସ, ୱାର୍ଡ଼ ନମ୍ବର ସବୁ ଆପଣମାନେ ଏଠି ଲେଖିବେ। ତାପରେ ଆପଣମାନେ ଦେଖିପାରୁଥିବେ, ଏଇସବୁ ଆପଣମାନେ ପୂରଣ କରିଦେବେ। ଏଠି ଆପଣଙ୍କର ଦସ୍ତଖତ କରିଦେବେ। ତାର ଆପଣମାନେ ନେଇକି ଯେଉଁ ରହିଲା ଆପଣଙ୍କର ବିଜ୍ଞାପିତ ଅଞ୍ଚଳ ବାକ୍ସରେ ନେଇକି ପକାଇ ପାରିବେ। ବନ୍ଧୁଗଣ, ଇଏ ଥିଲା ଆପଣଙ୍କର ସମ୍ପୂର୍ଣ୍ଣ ନିଯୁକ୍ତି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଦିଅନ୍ତୁ, ଭିଡ଼ିଓଟି ଆପଣଙ୍କୁ କିପରି ଭାବେ ଲାଗିଲା। ବନ୍ଧୁଗଣ, ଏହି ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଜୟ ହିନ୍ଦ, ଜୟ ଓଡ଼ିଶା, ଜୟ ଜଗନ୍ନାଥ।